नमो भगवते वासुदेवाय। श्रीमद्भागवत दशम स्कंध 61तम अध्याय। आनंद मने व्याससुत बोलंती शुण परीक्षित। गोपे जे गले हल हस्त एबे हो शुण भागवत। पौंड्रक नामे नृपवर करुष देशे तार घर। कृष्णर जन्म कर्म वाणी शुणी निरते मने गुणी। निर्गुण ब्रह्म जेबे अंशे जन्म होइले जदु वंशे। केमंते देखी बिलोचने नित्य भावई शुद्ध मने। एते विचारी हृष्ट मन शरीरे बहे कृष्ण चिन्ह। निज जनकु पासेराई बोलई विश्वास कराई। अटई मोहि वासुदेव मोर चरणे तुम्हे सेव। तुम्हे तो प्रजाजने मोर देख मोहर वर्ण चिन्ह। मुहटी देव जनार्दन देख मोहर वर्ण चिन्ह। हेमंत प्रजा गणे कही कृष्णर प्राय सज होई। बहई कृष्णर स्वभाव बोलई मोहि वासुदेव। जे मोते न बोलिब हरि ताहाकु पकाइबि मारी। धन संपद नेबि बळे ता शुणी प्रजाए बिकळे। बोलंती तु से नारायण अनादि परम कारण। तोहर अंशे सुर देवा तोर चरणे आंभ सेवा। हेमंते प्रजा तार पुरे विश्वासे सेवंती पयरे। नाम जपंती तार नीति निरते चरणे सेवंती। हेमंते केते दिन गला पौंड्रक मने विचारिला। निश्चय मोहि जगदीश सकल देहरे प्रकाश। एते विचारी दूतेराई ताहार हस्ते लेख देई। बोलई जाओ जदुपुर कहिबु कृष्णर छामुर। जगते मोर अवतार नासिबी अवनीर भार। मु ब्रह्म परम कारण अनादि पुरुष पुराण। मोहर अछि चारिकर मुहटी शंख चक्रधर। गदा कमल करे घेनी शिवच्छ चिन्ह कंठे मणि। पित्तवसन वनमाळ कर्णे मो मकर कुंडल। किरीट वलय कंकण विजय गरुड़ आसन। मोतहु परे नाही केही मुहि सकल जीव देही। हरि हरि बोल। प्राणी की दया बही चित्ते मोहर जन्म ए जगते। नासिबी अवनीर भार तु बेगे छाड़ चिन्ह मोर। मिछे हे बोलू कृष्ण मोहि तो कथा भले मु जाणई। एबे तू मोर चिन्ह छाड़ी मोहर पादे कर जोड़ी। शरण पश आसिबे गे तोर जीवन मोर भागे। जेबे न पशिबु शरण मोहर तुले कर रण। जिणिले वासुदेव तुही तुमले वासुदेव मोहि। हेमंत कही दूत आगे बोले द्वारका जाओ बेगे। ताहार आज्ञा घेनी सिरे दूत मिलिला जदुपुरे। कृष्णर सभा मध्य जाई
କହିଲା ଶିରେ କର ଦେଇ। ଲେଖ ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଅଳପ ହସି ଭଗବାନ ଦୂତ ବଚନେ ଅବଧାନ। ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ। ଏକ ଆରେକ ମୁଖ ଚାହିଁ ହସିଲେ କରତାଳି ଦେଇ। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ବଚନ ମୋହର ବାସୁଦେବ ଚିହ୍ନ। ମୂଢ଼ ବଚନ ଉପଲକ୍ଷୀ ନିଶ୍ଚେ ଛାଡ଼ିବି ତାକୁ ଦେଖି। ମୋହର ଚିହ୍ନ ବେଶ ହୋଇ ବୀର ଶୟନେ ଥିବ ଶୋଇ। କଙ୍କ ଶୃଗାଳ ଗୁଧ୍ର ଶ୍ୱାନ ପଶିବ ତାହାରେ ଶରଣ। କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରକ ଆଗରେ କହିଲା। ଦାରୁକେରାଇ ଦାମୋଦର ବୋଇଲେ ରଥ ସଜ କର। ତକ୍ଷଣେ ସାଜି ନନ୍ଦୀ ଘୋଷ ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନର ହରି ଶଙ୍ଖ ଶବଦେ ଦିଗ ପୁରୀ। କରୁଷ ଦେଶେ ବନମାଳି ନିମିଷ ମାତ୍ରେ ଯାଇ ମିଳି। କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରକ ବେନି ଅକ୍ଷୋହିଣୀ। ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆସେ। ତାହାର ମିତ୍ର କାଶୀରାଜ ସେତୁ ତାହାର ତୁଲେ ସଜ। କୃଷ୍ଣର ତୁଲେ ରଣ ଜାଣି ସାଜିଲା ତିନି ଅକ୍ଷୋହିଣୀ। କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲା ଚୌପାଶେ। କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପୌଣ୍ଡ୍ରକ ଦେଖିବାର ସଧେ। ବାଜଇ ବୀର ତୁର ମାନ ରଣେ ପୌଣ୍ଡ୍ରକ ଆଗମନ। କୃଷ୍ଣ ଦେଖିଲେ ତାର ରଥ ରତ୍ନଭୂଷଣ ଅପ୍ରମିତ। ରଥ ଉପରେ ପକ୍ଷୀରାଜ ଧ୍ୱଜ ପତାକା ମଧ୍ୟେ ସାଜ। ବିମାନ ମଧ୍ୟେ ତା ଶରୀର ଦେଖିଲେ କମଳାର ବର। ବିସ୍ତାର ଶୋହେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ସାରଙ୍ଗ ଧନୁ ଅଛି କରେ ଶ୍ରୀବତ୍ସ ଚିହ୍ନ ହୃଦୟରେ। କଣ୍ଠେ ଲମ୍ବଇ ରତ୍ନମଣି ରବି କିରଣ ପ୍ରାୟ ଜାଣି। ହୃଦେ ଲମ୍ବଇ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ଦେହେ ଝଳି ନୀଳଜୀ ମୁତ କି ବିଜୁଳି। ଅମୂଲ୍ୟ କିରୀଟ ବିରାଜେ ରତ୍ନମେଖଳା କଟି ସାଜେ। ତାର କପଟ ବେଶ ଦେଖି ଆତ୍ମାର ପ୍ରାୟ ଉପଲକ୍ଷୀ। ନଟର ପ୍ରାୟ ବେଶ ଧରି ଦେଖି ହସିଲେ ନର ହରି। ହରି ହରି ବୋଲ। କୃଷ୍ଣଙ୍କୁ ଦେଖି ରିପୁଗଣ ଉତ୍ତାରି କଲେ ଘୋର ରଣ। ଶୂଳ ପରିଘ ଗଦା ରୁଷ୍ଟି ପାଶ ତୁମର ଲୌହ ଯଷ୍ଟି। ଅସି କୁଠାର ପଶୁ ଯେତେ ପ୍ରହାର କଲେ ଅପ୍ରମିତେ। ପୌଣ୍ଡ୍ରକ କାଶୀ ରାଜା ବଳ ଦେଖିଲେ ମଦନ ଗୋପାଳ। ପଦାତି ରଥ ଗଜବାଜି ଏମନ୍ତେ ଚତୁରଙ୍ଗ ସାଜି। ଏମନ୍ତେ ଚତୁରଙ୍ଗ ବଳ ଲାଗିଲା ରଣ ରଙ୍ଗ ଗୋଳ। ଗଦା ଖଡ଼ଗ ଚକ୍ରବାଣ କୋପେ ପ୍ରହାରୀ ନାରାୟଣ। ବେଗେ ନାସିଲେ ରିପୁ ବଳ ଯେସନେ ଯୁଗାନ୍ତ ନଳ। ରୁଦ୍ର ନୟନୁ ଜାତ ହୋଇ ତିନି ଭୁବନ ଯେହ୍ନେ ଦହି। କୃଷ୍ଣ ସଂଗ୍ରାମେ ରଣଭୂଇଁ
কিপটান্তর দেবী মুহি গজতুর গরথ খর উষ্ট্রপদাতি মহাঘোর চক্র প্রহারণে খণ্ডিত জলধি সদৃশে শোণিত উচ্ছুলি বহে রণ মধ্যে গগনে দেখন্তি বিবুধে ব্রহ্মাদি বসে অন্তে মহি প্রলয় জলে হত হই ঈশ্বর ক্রীড়া স্থানে প্রায় রকতে রণভূমি শোয়ে পৌণ্ড্রক অছি একারথে উভারি গোবিন্দ গ্রতে সমরে তার মুখ চাহি হসি ବୋଲନ୍ତି ଭାବଗ୍ରାହୀ আহে পৌণ্ড্রক তোর দূত ମୋ ଆଗେ କହିଲା ଯେ ମନ୍ତ ତୋହର ଚିହ୍ନ ବର୍ଣ୍ଣମାନ ହୁଡ଼ିଲି ସମ୍ଭାଳ ବହନ ମିଛେ ମୁଁ ଧରି ତୋର ବେଶ ବିଷ୍ଣୁ ବୋଲାଏ ମର୍ତ୍ତ୍ୟ ଦେଶ ଯେବେ ହାରିବି ତୋତେ ରଣେ ଛାଡ଼ି ପଶିବି ତୋ ଶରଣେ ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର ବିରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର ବାସବ ବଜ୍ରେ ହତ ହୋଇ ପର୍ବତ ଯେମନ୍ତ ଦିଶଇ କାଶୀ ରାଜାର ଦେଖି ରଥ ବେଗେ ମିଳିଲେ ଗୋପୀନାଥ ନିଜ କୋଦଣ୍ଡେ ଦେଇ ଗୁଣ ସନ୍ଧାନ କଲେ ତୀକ୍ଷ୍ଣ ବାଣ କାଶୀ ରାଜାର ଶିର କାଟି ନାରାଜ ଗଲା ଶୂନ୍ୟ ଘୋଟି ଦିଗ ପୁରିଲା ଘୋର ନାଦେ ପଡ଼ିଲା କାଶୀପୁର ମଧ୍ୟେ ରାଜାର ଦ୍ୱାରେ ଦେଖି ମୁଣ୍ଡ ଲୋକେ ହୋଇଲେ ବେଗେ ରୁଣ୍ଡ ପବନ ବଳେ ଛିଡ଼ି ପାଶ ଜେହ୍ନେ ଦିଶଇ ପଦ୍ମକୋଶ ଏମନ୍ତେ ଶୁଣ ଦଣ୍ଡଧାରୀ ପଞ୍ଚ ଅକ୍ଷୋହିଣୀ ସଂହାରୀ ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣେ ଗୋବିନ୍ଦ ସଂହାରିଲେ ଦେଖି ଆନନ୍ଦ ଦେବ ଗଣେ ରିପୁନି ବାରି ଘୋର ରଣେ ଦ୍ୱାରକା ବିଜେ ଲକ୍ଷ୍ମୀକାନ୍ତ ଏବେ ହୋ ଶୁଣ ନରନାଥ ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ ମରଣେ ଚାହିଁ ପଦ୍ମମୁଖ ଲଭିଲା ଆତ୍ମଗତି ସୁଖ କାଶୀ ରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷୀ ଏହୁ କାହାର ଦେଖ ଶିର ଛିଡ଼ି ପଡ଼ିଲା ରାଜଦ୍ୱାର ଏମନ୍ତେ କରନ୍ତେ ବିଚାର ଚିହ୍ନିଲେ କାଶୀ ରାଜା ଶିର ସମରେ କୃଷ୍ଣ କଲେ ନାଶ ଜାଣି ପାଇଲେ ମନେ ତ୍ରାସ ତାହାର ଯେତେ କତରୁଣୀ ସ୍ୱାମୀ ମରଣ କଥା ଶୁଣି ବନ୍ଧୁ ବାନ୍ଧବ ଜନେ ମିଳି କାନ୍ଦନ୍ତେ ଭୁବନ ଉଛୁଳି କାନ୍ଦନ୍ତି ନାଥ ନାଥ ବାଣୀ ଗୋଳ ପ୍ରଳୟ ପ୍ରାୟ ମଣି ତାର କୁମର ସୁଦକ୍ଷିଣ ଶୋକ ନିବାରି ସର୍ବଜନ ପିତାର ପ୍ରେତକ୍ରିୟା ସାରି ସଂକଳ୍ପ କଲା କୋପ ଭରି ପିତୃବୈରୀ ଯେବେ ମାରି ତେବେ ମୁଥିବି ଦେହ ଧରି ଏମନ୍ତେ ମନ ସ୍ଥିର କରି ସେବିଲା ଶଙ୍କର ଗୌରୀ ସମାଧି କରି ଯୋଗ ବଳେ ତୋଷିଲା ଶିବଙ୍କୁ ନିଶ୍ଚଳେ ପ୍ରସନ୍ନ ହୋଇ ଶୂଳଧର ବୋଇଲେ ଦେବୀ ମାଗବର ଭଗ୍ନ ସମାଧି ସୁଦକ୍ଷିଣ ବନ୍ଦିଲା ଈଶ୍ୱର ଚରଣ ବୋଲ ଈଶିରେ ଦେଇ କର ପିତୃବୈରୀ ଅଛି ମୋର ତାହାକୁ କରି ବିମୁହତ ଏବର ଦିଅ ଉମାକାନ୍ତ ବିପ୍ରବଚନ ମନେ ଧରି ନାନା ସମିଧ ମିଶ୍ର କରି ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜ ଏକ ମନେ ଋତ୍ବିଜ କରିଣ ବରଣ ମାରଣେ ବେଦ ଅଥର୍ବଣ ଆଭିଚାରିକ ବେଦନା ଦେ ଆହୁତି ଦେବୁ କୁଣ୍ଡ ମଧ୍ୟେ ଅଗ୍ନି ପୁରୁଷ ଜାତ ହେବ ତେବେ ତୋ କାମନା ପୂରିବ ମରିବ ରିପୁ ସେ ତୋହର ବ୍ରାହ୍ମଣ ସେବା ନାହିଁ ଯାର ଏମନ୍ତେ ରୁଦ୍ର ବାକ୍ୟ ଶୁଣି ଯଜ୍ଞ ଆରମ୍ଭେ ନୃପମଣି ଅନଳେ ଅଭିଚାର ମତେ
ଆହୁତି ଦେଲା ଅପ୍ରମିତେ। କୁବୁଦ୍ଧିପଣ ଦେଖ ତାର, କୃଷ୍ଣଙ୍କୁ ଚିନ୍ତେ ଅଭିଚାର। ଅଗ୍ନି ପୁରୁଷ କୁଣ୍ଡ ମଧ୍ୟେ, ଜାତ ହୋଇଲେ ଘୋର ନାଦେ। ଅତି ଭୀଷଣ ରୂପବନ୍ତ, ତା ରୂପ ଶୁଣ ନରନାଥ। ତପତ ତମ୍ବା ପ୍ରାୟ ଶିଖା, ଶ୍ମଶ୍ରୁ ନାସିକା ପିଙ୍ଗରେଖା। ଗ୍ରହରାଜର ତେଜ ତାର, ଲୋଚନ ବଚନ ଗଭୀର। ଅଙ୍ଗାର ଉଦ୍ଗାର ଇ ତୁଣ୍ଡେ, ବିକଟ ଦଶନ ପ୍ରଚଣ୍ଡେ। କୁଟିଳ ଭ୍ରୁକୁଟି ଶରୀର, ତୁଣ୍ଡ ଗଭୀର ଅହଙ୍କାର। ଜିହ୍ୱା ବୁଲାଇବେ ନିକଳେ, ଯେସନେ ବିଜୁଳି ଚଞ୍ଚଳେ। ଉଲଗ୍ନ ଶରୀର କରାଳ, ହସ୍ତେ କମ୍ପଇ ତୀକ୍ଷ୍ଣ ଶୂଳ। ଚଳଇ କରି ଘୋର ନାଦ, ତାଳ ପ୍ରମାଣେ ବେନିପାଦ। କୋପେ ଧାମଇ ଶୂଳ ହସ୍ତେ, ଅବନି କମ୍ପେ ପାଦ ଘାତେ। ପ୍ରମଥଭୂତ ଗଣ ସଙ୍ଗେ, ଦ୍ୱାରକା ଗଲା ଅତି ବେଗେ। ହରି ହରି ବୋଲ। ତାହାର ତେଜ ଦେହେ ଦିଶ, ସଧୁମେ ପୁରିଲା ଆକାଶ। ଏମନ୍ତ ବହ୍ନିର ଆଗମ, ଧୂମ ପୂରିତ ମହାତମ। ଦ୍ୱାରକାପୁରେ ଯେତେ ଜନ, ଭୟେ କମ୍ପନ୍ତି ଛନ ଛନ। ଭୟେ ଭାଜିଲେ ଚାରି ଦିଗେ, ବନ ଦହନେ ଯେହ୍ନେ ମୃଗେ। ପଶା ଖେଳନ୍ତି ଭଗବାନ, ଏମନ୍ତେ ମିଳି ସର୍ବଜନ। ବୋଲନ୍ତି କୃଷ୍ଣ ମୁଖ ଚାହିଁ, ହୋ ନାଥ କର ଜନେ ତ୍ରାହି। ତ୍ରୈଲୋକ୍ୟନାଥ ତୋର ପୁର, ଅନଳ ଦହନୁ ଉଦ୍ଧର। ଏମନ୍ତେ ସ୍ୱଜନ ବିକଳ, ଦେଖି ବୋଲନ୍ତି ଆଦି ମୂଳ। ଶରଣ ବନ୍ଧୁ ବନମାଳି, ବୋଲନ୍ତି ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି, ଅନଳ ସଂହାରି ବିମୋହି। ଯେ ହରି ଅଶେଷ ଶରୀରେ, ବିଦିତ ଅନ୍ତର ବାହାରେ। ସ୍ୱଜନ ଶୁଭା ଶୁଭ ଜାଣେ, ଏମନ୍ତ ନିଗମ ବଖାଣେ। ରୁଦ୍ର ଅନଳ କୃଷ୍ଣ ଜାଣି, ଚକ୍ରେ ସୁମରି ଚକ୍ର ପାଣି। ଚକ୍ର ଗୋବିନ୍ଦ ପାଶେ ଥିଲା, କୃଷ୍ଣର ମନ ସେ ଜାଣିଲା। କୋଟି ଆଦିତ୍ୟ ତେଜ ନାସେ, ପ୍ରଳୟ ଅନଳ ପ୍ରକାଶେ। ଭୂମି ଗଗନ ତେଜ ବ୍ୟାପୀ, କୃଷ୍ଣର ତେଜ ବିଶ୍ୱରୂପୀ। ସେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି, ଶବଦ ଶୁଭେ ଘଡ଼ ଘଡ଼ି। ଚକ୍ର ସଂଯୋଗେ ଅଗ୍ନି ନାଶ, ଭସ୍ମ ଉଡ଼ିଲା ଦଶ ଦିଶ। ଘୋର ଅନଳ ନାସିଖରେ, ଚକ୍ର ମିଳିଲା କାଶୀପୁରେ। ଯଜ୍ଞଶାଳାରେ ଯାଇ ମିଳି, କୋଟି ଆଦିତ୍ୟ ପ୍ରାୟ ଝଳି। ଋତ୍ବିଜ ସଙ୍ଗେ ସୁଦକ୍ଷିଣ, ଦହନ କଲା ତତକ୍ଷଣ। ପ୍ରଚଣ୍ଡ ତେଜ ମହାଘୋର, କୋପେ ଦହିଲା କାଶୀପୁର। ନରକୁଞ୍ଜର ଅଶ୍ୱରଥ, ଭସ୍ମ ହୋଇଲେ ଯୁଥ ଯୁଥ। ସକଳ ଗୁଣ କାଶୀପୁରେ, କିବା ଉପମା ଦେବା ତାରେ। ଦହନ କରି ସେହୁପୁର, କୃଷ୍ଣର ତେଜ ମହାଘୋର। ଦେଖି ଅଖିଳ ଜନ ତ୍ରାସେ, ମିଳିଲା ପୁଣି କୃଷ୍ଣ ପାଶେ। ବୋଲନ୍ତି ଶୁକ ମୁନିବର, ଶୁଣ ସୁମନେ କୁରୁ ବୀର। କୃଷ୍ଣ ବିକ୍ରମ ରସବାଣୀ, ଯେ ଏହା ଜନ ମଧ୍ୟେ ଭଣି। ଯେଓବା ଶ୍ରବଣେ ଶୁଣନ୍ତି, ସକଳ ପାପୁ ସେ ତରନ୍ତି। ସୁଜନେ ଶୁଣ କୃଷ୍ଣ ରସ, ଭଣଇ ଜଗନ୍ନାଥ ଦାସ। ଭାବେ ସୁଜନେ ଶୁଣ କୃଷ୍ଣ ରସ, ଭାବେ ଭଣଇ ଜଗନ୍ନାଥ ଦାସ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ
पारमहंस्यां संहितायां दशमस्कन्धे उत्तरार्धे पौण्ड्रकादिवधो नाम 1सप्ततितमोऽध्यायः।